ବିବାଦରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଏସ୍କେୱାଇ କାର୍ଡ ଥାଇ ବି କାମରେ ଆସୁନି। କେମିତି ହେବ ଚିକିତ୍ସା ଚିନ୍ତାରେ ରଙ୍ଗେଇ ମାଉସୀ। ଭଙ୍ଗା ଗୋଡ଼ ଧରି ସହାୟତା ଅପେକ୍ଷାରେ ଥିବା ଏହି ମହିଳା ଜଣକ ହେଉଛନ୍ତି ରଙ୍ଗେଇ ପଣ୍ଡା। ଅନୁଗୁଳ ଜିଲ୍ଲା କଣିହା ବ୍ଲକର ଦଣ୍ଡଶିଖା ଗାଁର ରଙ୍ଗେଇ ମାଉସୀଙ୍କର ଆଜକୁ 6 ମାସ ତଳେ ଡାହାଣ ଗୋଡ଼ ଭାଙ୍ଗି ଯାଇଛି। ବହୁ ଚିକିତ୍ସା ପରେ ମଧ୍ୟ ଭଲ ହୋଇନଥିଲା ଗୋଡ଼। ପରେ ଡାକ୍ତର କହିଲେ ଅସ୍ତ୍ରୋପଚାର ଆବଶ୍ୟକ, ମାତ୍ର ବାଧା ସାଜିଲା ସମ୍ବଳ। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିବା ରଙ୍ଗେଇ ମାଉସୀ ଭାବିଥିଲେ ସ୍ମାର୍ଟ କାର୍ଡ ସହାୟତାରେ ଗୋଡ଼ର ଅପରେସନ୍ କରିବେ, ମାତ୍ର ସେ ସ୍ୱପ୍ନ ଅଧା ରହିଗଲା। କାର୍ଡରେ ଆବଶ୍ୟକୀୟ ଅର୍ଥ ନଥିବା କହି ଫେରାଇଦେଲା ମେଡିକାଲ। ଏବେ କେମିତି ହେବ ଚିକିତ୍ସା ସେ ଚିନ୍ତାରେ ରଙ୍ଗେଇ ମାଉସୀ। ପଇସା ପତ୍ର ଅଭାବ ଯୋଗୁଁ ତ ରହିଛି ଗୋଡ଼ ଝାକେନ ବୋଲେ ସେଟା କେତେ ଲୋକ କହୁଛ ପସନ୍ଦ କରିବା ନାଗି ଏମିତି ନଥିବା ଯୋଗୁଁ ରହିଛନ୍ତି ମୁଡ଼ି ମାରି ହେଇନି। ଆଉ କାର୍ଡ ଦେଇନି କ'ଣ ମୂଲ୍ୟ କହିଲ? ମୋ ପୁଅ ବର୍ତ୍ତ ରୋଜଗାର ନାହିଁ, ମୋତେ ପୋଷିବ କେମିତି? କେମିତି ନେବ କୁଆଡ଼େ? ତୁମେ ସାର ଯଦି ନ କରିବ, ଯଦି ସରକାର ନ ଦେବ ସାହାଯ୍ୟ ନ କରିବ, ଆଉ କେମିତି ହେବ ଯେ ମୁଁ ଚାଲିବି ଯେ? ରଙ୍ଗେଇଙ୍କ ଚିକିତ୍ସା ପାଇଁ 45,000 ଟଙ୍କା ଆବଶ୍ୟକ ଥିବା ବେଳେ କାର୍ଡରେ ଅଛି ମାତ୍ର 20,000 ଟଙ୍କା। ବାକି ଅର୍ଥ ଯୋଗାଡ଼ କଲେ ଗୋଡ଼ର ଚିକିତ୍ସା ହୋଇପାରିବ କହି ଫେରାଇଦେଲେ ମେଡିକାଲ କର୍ତ୍ତୃପକ୍ଷ। ଏପଟେ ଅର୍ଥ ଅଭାବରୁ ଅସ୍ତ୍ରୋପଚାର କରାଇ ପାରୁନାହାନ୍ତି ରଙ୍ଗେଇ। ଆମେ ସାର କାମ ନି ଧନ୍ଦା ନି ପାଇଲିନି କିଛି ନି ସାର ଗରିବନୁ କହ, ଏ ଯେଉଁ କାର୍ଡ଼ ଦେଇଛି ଆମେ ବାହାରେ ଖୁସି ନାହିଁ, ଯାହାହେଲେ କିଛି ଛାଡ଼ ହେବ, ଯେଉଁଟା ମେଡିକାଲ ଫେଡ଼ିକାଲ ଯାଇପାରିବ, ଭଲ ମନ୍ଦ କରିପାରିବ, ଏ କାର୍ଡ଼ ଦିଆହେଇଛି, ଯାହାହେଲେ ଯେଉଁଟା ଦେଖେଇଦେଲେ ଆଉ କି ସାର ଏଇ ଗରିବମାନଙ୍କୁ ଦିଆହେଇଛି କାର୍ଡ଼। ଏଇ ଯୋଗୁଁ ଯାଇକି ସାର ବୁଲି ବୁଲି କହିକି ଆସିଲି, କେହି ଶୁଣିଲେନି, କହିଲେ 30 ଟଙ୍କା ଛାଡ଼ ହେବ, 30 ଟଙ୍କାରେ କାମ ହେଇପାରିବ, ଆଣିଲେ ନହେଲେ ଏ ପର୍ସନ୍ଟା ହେଇପାରିବ। ମୁଁ ବୁଝୁଛି ତାହେଲେ ସେ କାର୍ଡ଼ଟା କ'ଣ କେମିତି କାମ କରୁଛି କ'ଣ କରୁଛି ମୁଁ ବୁଝୁଛି, ତାହେଲେ ପଚାରୁଛି କ'ଣ ହେଉଛି ନ ହେଉଛି ସେ କାର୍ଡ଼ରେ ବୁଝୁଛି। ଗରିବଙ୍କ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଥିବା କହି ସରକାର ବାହା ବାହା ନେଉଥିବା ବେଳେ ଏ ହେଉଛି କାର୍ଡର ବାସ୍ତବତା। କେଉଁ ହିତାଧିକାରୀଙ୍କ ପାଖରେ କାର୍ଡ ନାହିଁ ତ କାହା ପାଖରେ କାର୍ଡ ଥାଇ ମିଳୁନି ମାଗଣା ଚିକିତ୍ସା। ଏ ଖାଲି ରଙ୍ଗେଇ ପରିଡ଼ାଙ୍କ ଅଭିଯୋଗ ନୁହେଁ, ରାଜ୍ୟର ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ପାଖରେ ଯୋଜନା ଅପହଞ୍ଚ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।